ନବନିର୍ବାଚିତ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣିଗ୍ରାହୀଙ୍କୁ ଦଶପଲ୍ଲା ତରଫରୁ ବହୁମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଗତକାଲି ଦେଖିବାକୁ ମିଳିଥିଲା। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ରେଭିନ୍ୟୁ ଡାକବଙ୍ଗଳାଠାରେ ଦଶପଲ୍ଲା ବିଜେପି କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଡିଜିଟାଲ ମିଡିଆ ଆସୋସିଏସନର ସାମ୍ବାଦିକମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହିତ ସାମ୍ବାଦିକମାନେ କିଛି ପ୍ରଶ୍ନ ରଖିଥିଲେ। ସୂଚନାଯୋଗ୍ୟ ଯେ କନ୍ଧମାଳ ସାଂସଦ ଶ୍ରୀ ପାଣିଗ୍ରାହୀ ଫୁଲବାଣୀ ଗସ୍ତ ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏନ୍ଏସି ଅନ୍ତର୍ଗତ ରେଭିନ୍ୟୁ ଡାକବଙ୍ଗଳାଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି କହିଲେ ଯେ ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ରଖିଛି, ତାହା ପର୍ଯ୍ୟାୟକ୍ରମେ କାମ କରିବା ସହିତ ଆଗାମୀ ଦିନମାନଙ୍କରେ ସାଧାରଣ ଲୋକଙ୍କ ସହିତ ହାତକୁ ହାତ ମିଳାଇ କାମ କରିବ। ଏଥିସହିତ ବହୁଦିନର ପ୍ରତୀକ୍ଷିତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହ କୁଆରିଆ ବିସ୍ଥାପିତମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଦଶପଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ରଖିଥିଲେ। ଏହା ଦେଖି ବିରୋଧୀଙ୍କ ମନରେ ଛନକା ପଶିଲା। ବର୍ତ୍ତମାନ କରିବେ କ'ଣ? ବିଜେପିର ଶରଣାର୍ଥୀ ହେବେ ନା ଏକୁଟିଆ ରହିବେ, ତାହା ଦେଖିବାକୁ ବାକି ରହିଲା। ସାଧାରଣ ଜନଜୀବନରେ ଯେଉଁ ଅବ୍ୟବସ୍ଥା, ଯେଉଁ ସମସ୍ୟା ରହିଛି, ମଣିଷଟିର ଯେଉଁ ମିନିମମ୍ ଆବଶ୍ୟକତା, ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଏସବୁର ସମାଧାନ କରିବାର ନୈତିକ ଦାୟିତ୍ୱ ସେ ଆମକୁ ଦେଇଛନ୍ତି। ତେଣୁ ଆମେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ସେକ୍‌ରେ କରିକିରି ନ କରିବା, ମୁଁ ଏଇଟାକୁ ପସନ୍ଦ କରେ ନାହିଁ। ଆପଣ କାମରେ ଦେଖିବେ କ'ଣ ହେଉଛି। ଶ୍ରୀଯୁକ୍ତ ପାଣିଗ୍ରାହୀ। ହବ, ଖୁବ୍ ଶୀଘ୍ର ହବ। ଆଉ ଗୋଟେ କଥା ରଖିବୁ। ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ରହିଛି, ଆମେ ତାକୁ ଠିକ୍ ଜାଗାରେ ଉଠେଇବା ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସବୁ ସମସ୍ୟା ଗୋଟିଏ ଦିନରେ ସମାଧାନ ହେଇଯିବ, ଏକଥା ନୁହେଁ। କୋଉଟେ କୋଉଟେ କିଛି ସମସ୍ୟା ସମୟ ଲାଗିପାରେ। ଆକୁ ମୁଖ୍ୟ କିନ୍ତୁ ନିଶ୍ଚିତ ପ୍ରସଙ୍ଗ ଭାବରେ କରିବେ କି? ଆମେ ସେ ସମସ୍ୟା ନିଶ୍ଚୟ ପ୍ରସଙ୍ଗ ରହିବ ଏବଂ ଲୋକମାନଙ୍କ ପାଇଁ ଆମକୁ ନିର୍ବାଚିତ ଲୋକମାନେ କରିଛନ୍ତି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇକି ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କ କାରଣରୁ ଆମେ ଏଇଠି ଆଜି ରହିଛୁ। ତେଣୁ ଏଇଟା ପଦବୀ ନୁହେଁ, ଦାୟିତ୍ୱ, ନୈତିକ ଦାୟିତ୍ୱ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ତାଙ୍କ ସମସ୍ୟାକୁ ପାର୍ଲାମେଣ୍ଟରେ ଉଠେଇବା, ସେଇଥିପାଇଁ ସେମାନେ ଆମକୁ ନିର୍ବାଚିତ କରିଛନ୍ତି। ଡବଲ ଇଞ୍ଜିନ ସରକାର। ଭାବରେ ଡବଲ ଇଞ୍ଜିନ ସରକାରରେ ଆଗକୁ ବିକାଶର ଧାରା ତ୍ୱରାନ୍ୱିତ ହେବ। ମୁଁ ମୂଳରୁ କହିସାରିଛି, କେନ୍ଦ୍ରର ଯେଉଁ ଯୋଜନାରେ ବାଟମାରଣା ହେଉଥିଲା, ନିଜ ନାଁରେ କିଛି ଏମାନେ ହରଲୁଟ କରୁଥିଲେ, ତାକୁ ସେ ସବୁକୁ ନିଶ୍ଚିତ ଭାବରେ ନିଜ ନାଁରେ ବ୍ରାଣ୍ଡିଂ କରୁଥିଲେ, ଆଉ ତ କରିବାର ସୁଯୋଗ ନାହିଁ। କାହାକୁ ତ ଦାୟୀ ଲୋକମାନେ ଜାଣିଗଲେଣି। ଦାୟୀ କାହାକୁ କରିବେ? ନିଶ୍ଚିତ ଭାବରେ ଆଗରୁ ଯେଉଁ ସରକାର ଏଠି ଚାଲିଥିଲା, ଏଇଟା ସମସ୍ତେ ଅବଗତ ଅଛନ୍ତି। ଯେଉଁ ରାଜ୍ୟ ଶାସନ ଏଠି ଚାଲିଥିଲା, କ'ଣ ଚାଲିଥିଲା ଏଠି, ଆପଣମାନେ ହିଁ ପ୍ରଶ୍ନ କରୁଥିଲେ ଯେ ଏଠି ଅରାଜକତା କିଭଳି ଭାବରେ ଚାଲିଥିଲା, ବ୍ୟକ୍ତିଗତ ଜଣେ ଲୋକ ଦ୍ୱାରା କିଭଳି ଦଶପଲ୍ଲାରେ ଭୟଭୀତ କରିକି ଲୋକମାନଙ୍କର ବିଭିନ୍ନ ହଇରାଣ କରାଯାଉଥିଲା। ଆଉ ଅରାଜକତା ହବନି। ନିଶ୍ଚିତ ଭାବେ ଇଏ ବନ୍ଦ ହବ। ନିଶ୍ଚିତ ଭାବେ ବନ୍ଦ ହବ, ସେ ଭୟରେ ବନ୍ଦ ହେଇଯିବ। ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।